ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସ୍ନେହରଙ୍କୁଣୀ ପ୍ରତିମା ମହାପାତ୍ର ମିଶ୍ର। ଆଚ୍ଛା, ଆଜି ଆଉ ଗୋଟେ ଭଲ କଥା କହିବି। ମୁଁ ଜାଣିପାରୁନି, ଆପଣମାନେ କମେଣ୍ଟସ୍ ଦେଲେ ଜାଣିପାରିବି ଯେ ଆପଣଙ୍କୁ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି ନା ନାହିଁ ଆଉ ନୂଆ ନୂଆ କଣ୍ଟେଣ୍ଟ ଆପଣଙ୍କ ପାଖକୁ ଆଣିବି। ତେବେ ମୋତେ କମେଣ୍ଟସ୍ ଦ୍ୱାରା ଜଣାନ୍ତୁ। ଆପଣ ଦେଖିଥିବେ, କେତେକଙ୍କ ଘରେ ସକାଳ 6:30 7 ଭିତରେ ଠାକୁର ପୂଜା ହୁଅନ୍ତି। ଆପଣ ମନେ ମନେ କେବେ ଭାବିଛନ୍ତି, ଆରେ ତାଙ୍କର ଜଲ୍ଦି ପୂଜା ହେଉଛି, ମୁଁ ଡେରି କରିଦେଉଛି? ପ୍ରାୟ ଦେଖିବେ ସମସ୍ତଙ୍କ ମନରେ ଏଇ କୋଶ୍ଚିନ୍ ଆସିବ। ପର୍ବପର୍ବାଣୀ ଦିନରେ ହଉ, ଖାଲି ଦିନରେ ହଉ, ଆସିବାଟା ବି ସ୍ୱାଭାବିକ। ଏମିତି ବି ମୋ ମନରେ ଆସେ। କିନ୍ତୁ ଏଇଠି ଆପଣମାନଙ୍କୁ ଅଟକେଇବି। ମୋ ମନରେ ଆସିଲେ ବି ମୋ ଘରର ପରିସ୍ଥିତି, ମୋ ଘରର କାମ, ମୋ କରିବା ଷ୍ଟାଇଲ୍ ସବୁଦିନେ ଯେ ଦେହ, ମନ ଆଉ ଶରୀର ଆପଣଙ୍କ ସାଥ ଦେବ, ସେଇଟା କେବେ ଆପଣ କହିପାରିବେନି। ତ ଆପଣଙ୍କ ସୁବିଧା ଅନୁସାରେ, ଆପଣଙ୍କ ଘର କାମ ଅନୁସାରେ, ଆପଣଙ୍କ ପରିବେଶ ପରିସ୍ଥିତିକି ଖାପ ଖୁଆଇକି ଆପଣ ଯଦି ଦିନେ ଅଧେ କି ଧରନ୍ତୁ 15 ଦିନ, 20 ଦିନ, ମାସେ ଦିନ 10ଟାରେ, 11ଟାରେ, 12ଟାରେ ପୂଜା କରନ୍ତି, ତେବେ କିଛି ଫରକ ପଡ଼ିବନି। ଆପଣଙ୍କ ଡାକ ଭଗବାନ ଶୁଣିବେ। ଭଗବାନ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ମୁଁ ଗୋଟେ କଥା କହୁଛି। ଏଇଠି ଆମ ପାଖରେ ଗୋଟେ ମନ୍ଦିର ଅଛି। ମୁଁ ପର୍ବପର୍ବାଣିରେ ସେ ଭାଇନାଙ୍କୁ ଫୋନ୍ କରେ। ମୁଁ କହିବି, "ଭାଇନା, ମନ୍ଦିର ଖୋଲା ହେଲାଣି? ମୁଁ ଯିବି ପୂଜା କରିବାକୁ।" ନା, "ନାଇଁ ମା, ମୋ କାମ ଦାମ ସରିନି, ମୁଁ ପୂଜା କରିବାକୁ ମନ୍ଦିର ଖୋଲିନି।" ସେତେବେଳକୁ ପାଖାପାଖି 9:30, 10, 11 ଏମିତି ବି ହେଇଛି। ତ ମୁଁ ଭାବେ, ଆରେ ଭାଇନା ଯଦି ତାଙ୍କ ଘରର ନିତ୍ୟକର୍ମ ସବୁ ସାରିକି ଠାକୁର ପୂଜା କଲାବେଳକୁ ମନ୍ଦିରରେ ଡେରି ହେଉଛି, ତ ଆମେ ତ ଘରେ ଗୃହିଣୀମାନେ କେତେ କାମ କରୁଛେ। ତ ସେଥିପାଇଁ ଆପଣ କେବେ ମନରେ ଭାବିବେନି, ମୁଁ ଡେରିରେ ପୂଜା କରୁଛି, ମୋତେ ଭଗବାନ ଫଳ କମ୍ ଦେବେ। କଦାପି ନୁହେଁ। ମନରେ ଭକ୍ତି ଥାଇ ଯଦି ପୂଜା କରିବେ, ଦେଖିବେ ଭଗବାନ ଆପଣଙ୍କ ମନ କଥା ନିହାତି ଶୁଣିବେ। ମୁଁ ଏଇଟା ଅଙ୍ଗେ ନିଭେଇଛି। ତେବେ ମୋର ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟସ୍ ଦ୍ୱାରା ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।